ଭଙ୍ଗାମୁଣ୍ଡାରେ ନବନିର୍ମିତ ରାଧାମାଧବ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାମପାଲି ଭଙ୍ଗାମୁଣ୍ଡା ଠାରେ ନବନିର୍ମିତ ରାଧାମାଧବ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ପୂର୍ବାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଙ୍ଗାମୁଣ୍ଡା ମଠର ମହନ୍ତ ହରିକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କଳସ ଯାତ୍ରାରେ 300ରୁ ଅଧିକ ମହିଳା ଶୋଭାଯାତ୍ରାରେ ମଠରୁ ବାହାରି ମହାନଦୀ ନୂଆଗଡ଼ ଘାଟରୁ ଜଳପୂର୍ଣ୍ଣ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଘଣ୍ଟ ଶଙ୍ଖ ନାମ ସଂକୀର୍ତ୍ତନ ହୁଲାହୁଲିରେ ପରିବେଶ ମୁଖରିତ ହେଉଥିଲା। ଯଜ୍ଞ କମିଟିର ସଭାପତି ସାପି ମେହେର ଓ ସମ୍ପାଦକ ମହାଦେବ ନାୟକ କଳସ ଯାତ୍ରା ପରିଚାଳନା କରିଥିଲେ। ଏଥିରେ ଆଚାର୍ଯ୍ୟ ଭାବରେ ଭାଗୀରଥୀ ପଣ୍ଡା, ଗୋପାଳ ଭାଟି ଓ ଶ୍ରୀନିବାସ ନାୟକ ରହିଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ଉମେଶ ପ୍ରସାଦ ରଥ, ତ୍ରିପୁରାରୀ ମଲ୍ଲିକ, ଉମେଶ ପ୍ରଧାନ, ପ୍ରଦ୍ୟୁମ୍ନ କର୍ମୀ, ପ୍ରଫୁଲ୍ଲ ବେହେରା, ନାରାୟଣ ସାହୁ, ଜଗଦୀଶ ମେହେର, ଚୈତନ୍ୟ ପ୍ରଧାନ, ପଞ୍ଜୁ ମେଡିଲି, ରାମଚନ୍ଦ୍ର ପ୍ରଧାନ, ଶିବ ମେହେର, ଦଶରଥୀ ଭୋଇ, ଅଜନ୍ତ କଲତା ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉକି ଆସନ୍ତା 3 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଧାମାଧବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅବସରରେ ରାମାୟଣ ନବାହ ପାରାୟଣ ସହିତ 56 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ ଏବଂ ସତ୍ ସହିତ କଂସ ଦରବାର ମଧ୍ୟ ହେବ। ନବାହ ପାରାୟଣରେ ତରୁଣୀ ସେନ ତ୍ରିପାଠୀ ବ୍ୟାସାସନେ ଅଳଙ୍କୃତ ହୋଇ ରାମାୟଣ ପାଠ କରିବେ। ବିଭିନ୍ନ ଦିନର କାର୍ଯ୍ୟକ୍ରମରେ 11 ଯୋଡ଼ି କର୍ତ୍ତା ଚୟନ କରାଯାଇଥିବା କମିଟି ସୂତ୍ରରୁ ପ୍ରକାଶ। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 600 ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଉଲୁଣ୍ଡାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ ଟାଇମ୍ ଅଫ୍ ଓଡ଼ିଆ।